ବାହାଘର ଆସିକି 5 ବର୍ଷ ହେଇଗଲାଣି ମୋ ମୁଣ୍ଡର ଅଢଣା କାଢିନି। ହେଲେ ଆମ ସାନ ବୋହୂ ବାହାଇକି ଆସିବାର 2ଟା ମାସ ଯାଇନି କହୁଛି କ'ଣ ନା ମୁଁ ଜିନ୍ସ ପିନ୍ଧିବି। ମୁଁ ବି ଆଉ କାହାକୁ ଡରିବିନି। ଡରୁଛୁ ବୋଲି ନା ମୋତେ ସମସ୍ତେ ଡରୁଛନ୍ତି। ଗଲା ଆଜିଠୁ ମୁଁ ବି ଆଉ ଅଢଣା ପଢଣା କିଛି ନାହିଁ। ବୋହୂ ଆଜ୍ଞା ବୋଉ ଆସୁଛି। ମାଣବସା ଗୁରୁବାର ବୋଲି ନୂଆ ବୋହୂ ପାଇଁ ଶାଢ଼ୀ ଆସିଛି। ହେଲେ ମୋତେ ତ ଅଳିଆ ଗଦାରୁ ଆଣିଥିଲେ ନା। ଆସିକି 5 ବର୍ଷ ହେଲାଣି ମୋତେ କେବେ ବି ଶାଢ଼ୀଟିଏ ଦେଲେନି। ମା ସେଇଟା କ'ଣ ଟିକେ ଦିଅର ଆଉ ସାନ ବୁଲିବା ପାଇଁ ଯିବେ? ମୋତେ ତ କେବେ ବୁଲିବା ପାଇଁ କୁଆଡ଼େ ଛାଡ଼ିନି। ଆସିଗଲେ ସାନ ବୋଉକୁ ସରାଗ କରିବା ପାଇଁ। ନାଇଁ ମୁଁ କ'ଣ କହୁଥିଲି କି ସେ ଜାଗାରେ ନା ବହୁତ ଥଣ୍ଡା ପଡ଼େ। ଏବେ ନ ଗଲେ ପରେ ଗଲେ ହୁଅନ୍ତାନି। ନୂଆ ବୋଉଟା ତ ସେଠି ଗାଧେଇଛି ଏଠି ପାଣି ସବୁଠି ହେଲେ ଥଣ୍ଡା ହେଇଯିବନି। ଏଇ ଏଠି କ'ଣ ଶୋଇଛ? ଯାଉନ ଯାଇକି ଟିକେ ତମ ସାନ ଭାଇକି ଦେଖି ଆସ। ସାନକୁ ସେ କେତେ ଭଲ ପାଉଛି। ଆଉ ତମେ କେତେବେଳେ ଟିକେ ଆସିକି ଯଦି ପାଖରେ ବସିଯିବେ କ'ଣ ନା ଦୂରେଇକି ବସ। ମୋ ବାପା ଦେଖିବେ, ମା ଦେଖିବେ, ସାନ ଭାଇଟା ଦେଖିବ। ଘରର ବଡ଼ ବୋହୂ ମୁଁ ଭାବିଥିଲି ମୋ ବାହାଘରରେ ମୋତେ କ'ଣ ନାଇଁ କ'ଣ ସବୁ ମିଳିବ। ହେଲେ ଦେଖ ଏ ସୁନାର ମଙ୍ଗଳସୂତ୍ର ଆଉ ଏ ସୁନା ଚୁଡ଼ି ଏତିକି ହିଁ ମୋତେ ମିଳିଛି। ଆଉ କ'ଣ ନା ମୋ ସାନକୁ ରାଣୀ ହାର ଦେବେ। କହିଲେ କହିବ କ'ଣ ନା ଯୁଗ ବଦଳିଲାଣି। ହଁ ଦିଅର ବାବୁ କେତେ ଭଲ। ସାନ ପାଇଁ ଲୁଚେଇ ଲୁଚେଇ ଖାଇବା ଆଣି ଦେଉଛନ୍ତି। ହେଲେ ମୋ ସ୍ୱାମୀ କେବେ ଯଦି 5 ଟଙ୍କା ଗୋଟେ କୁରକୁରି ଆଣିଥିବେ କହିବେ କ'ଣ ନା ଘରେ ସମସ୍ତଙ୍କ ସହ ବାଣ୍ଟିକି ଖାଅ। ବାଣ୍ଟିକି ଖାଇଲେ କ'ଣ ଆଉ କ'ଣ ମୋ ଭାଗରେ ମିଳୁଛି? ପାମ୍ପୁଡ଼ି। No, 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 no.